ଆମେ ପୂର୍ବଥର ଇଣ୍ଟରଭ୍ୟୁ ଆପଣଙ୍କୁ ଯେତେବେଳେ ନେଇଥିଲୁ, ଆପଣଙ୍କୁ ଗୋଟିଏ କଥା ପଚରାଯାଇଥିଲା କି ମୁଖ୍ୟମନ୍ତ୍ରୀ କେଉଁ ଜାଗାରୁ ହେବାକୁ ଯାଉଛନ୍ତି, ଏବଂ ଆପଣ କହିଥିଲେ ପଶ୍ଚିମ ଉତ୍ତର। ମୁଁ କହିଥିଲି ଯେ ଓଡ଼ିଶାର ଉତ୍ତର ପଶ୍ଚିମାଞ୍ଚଳରୁ ଜଣେ ଆଦିବାସୀ ସେ ମୁଖ୍ୟମନ୍ତ୍ରୀ ହେବେ। ଅନ୍ୟ ଆଡ଼ୁ ଆସିବାର ଚାନ୍ସ ନାହିଁ। ଏଇ 78 ଭିତରେ ମୁଖ୍ୟମନ୍ତ୍ରୀ ଅଛନ୍ତି ପଶ୍ଚିମାଞ୍ଚଳର, ସେ ହିଁ ଆସିବେ ଉତ୍ତର ପଶ୍ଚିମାଞ୍ଚଳ। ଅନ୍ୟ କେଉଁଠୁ ଆସିବାର ଚାନ୍ସ ଆସୁଛି, କିନ୍ତୁ ଦୁଇ ଜଣ ଅଛନ୍ତି, ସେ ଦୁଇ ଜଣଙ୍କ ଭିତରୁ ଯିଏ ହେଲେ ଜଣେ ଆସିବ। ଆଉ ପଣ୍ଡିତ ହିସାବରେ ମୁଁ ଏତିକି କହିବି, ଜଣେ ଭଲ ଦକ୍ଷ ପ୍ରଶାସକ, ଜ୍ଞାନୀ, ଏବଂ ପୂର୍ବରୁ ତାଙ୍କର ସମସ୍ତ ରାଜନୀତିର ଅଭିଜ୍ଞତା ଥିବା ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ସେ ଆସିବେ। ଏଇ କଥାଟା ମୁଁ କହିଥିଲି। ଏବେ ଆମେ ଆଲୋଚନା କରିବା ମୁଖ୍ୟମନ୍ତ୍ରୀ କିଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ କରିବେ, ଓଡ଼ିଶାର କ'ଣ ପ୍ରଗତି ହେବ, ସେଇ ସମସ୍ୟା କ'ଣ କ'ଣ ରହିଛି ସେ ବିଷୟରେ ମୁଁ କହିବି। କଥା ହେଉଛି, ଏବେ ଦିନେ ମୁଁ ଶୁଣିଲି ଅର୍ଗସ୍ ନ୍ୟୁଜ୍କୁ ଖୋଲା ମଞ୍ଚରେ ସେ ଯେଉଁ ଦେଉଥିଲେ ତାଙ୍କର ବକ୍ତବ୍ୟ, ସେଥିରେ ବିଜେପି ସରକାରର ମୂଳମନ୍ତ୍ର ହେଉଛି ଯେ ସବ୍କା ସାଥ ସବ୍କା ବିକାଶ, ଯେ ସବ୍କା ସାଥ ସବ୍କା ବିକାଶ ମୂଳମନ୍ତ୍ର ଭଲ ସ୍ୱାଗତ ଯୋଗ୍ୟ, କିନ୍ତୁ ତାହା କେତେ ଦୂର ଯଥାର୍ଥ ସେଇଟା ବିଚାର କରିବାର କଥା। କ'ଣ ସବ୍କା ସାଥ ସବ୍କା ବିକାଶ, ଆକାଶ କହିଁ ଚିଲିକା ମାଛ, ଚିଲିକା ମାଛ ସମ୍ଭବ, ଆକାଶ କହିଁ ସମ୍ଭବ ନୁହଁ। ସବ୍କା ସାଥ ସବ୍କା ବିକାଶ, ସବ୍କା ବିକାଶ ସମ୍ଭବ, କିନ୍ତୁ ସବ୍କା ସାଥ ସମ୍ଭବ ନୁହଁ। କାରଣ ହେଉଛି ଯେ ଆଜିକାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜଣେ ବ୍ୟକ୍ତି ବିଶେଷ, ବହୁତ ଭଦ୍ରଲୋକ, ଶାନ୍ତ ସରଳ ନମ୍ର ହୃଦୟବାନ ଏବଂ ପରୋପକାର, ଏହା ଧ୍ରୁବ ସତ୍ୟ। କିନ୍ତୁ ସବ୍କା ସାଥ ଦେବା ପାଇଁ ସେ କ'ଣ ପ୍ରତି ଘରେ ଘରେ ଯାଇ ବୁଲିପାରିବେ କି, ପ୍ରତି ନାଗରିକଙ୍କ ସହିତ ଆଲୋଚନା କରିପାରିବେ କି, ଏଇଟା ସମ୍ଭବ ନୁହଁ। ତେଣୁ ସବ୍କା ସାଥ କେବେ ସମ୍ଭବ ହେବ ନାହିଁ। ସିଏ ଯାହା କହିଛନ୍ତି ସ୍ୱାଗତ ଯୋଗ୍ୟ କଥା କହିଛନ୍ତି, ଓଡ଼ିଶାରେ ବର୍ତ୍ତମାନ ନିହାତି ଦରକାର। ସମସ୍ୟା ସମ୍ପର୍କରେ ସାମାଜିକ ସମସ୍ୟା ହେଉଛି ଯେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ପରିବହନ। ପ୍ରାଥମିକତା ଦେଇଛନ୍ତି ଶିକ୍ଷା ଉପରେ, ଯେ ଆଉ ଯେଉଁ ଗୁଡ଼ା କହିଛନ୍ତି ପାନୀୟ ଜଳ ଯୋଗାଣ, ଗୃହ ଯୋଗାଣ, ଶୌଚାଳୟ, ଆଉ ପିଲାମାନଙ୍କର ଯେଉଁ ପାଠପଢ଼ା ପାଇଁ ଯାହା ସବୁ କହିଛନ୍ତି, ସେଇଟା ସବୁ ସହାୟତା, ସେଇଟା ବିକାଶର ପନ୍ଥା ନୁହେଁ। ସହାୟତା ଅର୍ଥ ନୁହେଁ ବିକାଶ, ବିକାଶର ଅର୍ଥ ହେଉଛି ପ୍ରଶିକ୍ଷଣ। ଯଦି ବ୍ୟକ୍ତି ପ୍ରଶିକ୍ଷିତ ନ ହୁଏ ତାହେଲେ ବିକାଶ କେମିତି ହେବ? ବିଜେଡି ସରକାରରେ କ'ଣ କଲେ ଶିକ୍ଷାର ବିକାଶ ପାଇଁ? ସ୍କୁଲଗୁଡ଼ିକୁ ଉନ୍ନତିକରଣ କଲେ, କିଛି ସାମଗ୍ରିକ ଭାବରେ ସମଗ୍ର ଓଡ଼ିଶାରେ ହେଇନାହିଁ। ସ୍କୁଲ ପିଲାଙ୍କୁ ସାଇକେଲ ଦେଇଦେବା, ଘଣ୍ଟା ଦେଇଦେବା, ଫୋନ୍ ଦେଇଦେବା, ଏଗୁଡ଼ା କ'ଣ ବିକାଶ? ବରଂ ଆଜି ବିଜେପି ସରକାର ସେଇଟା ଅନୁଧ୍ୟାନ କରି ଯେଉଁ ପିଲାକୁ ବିଜେଡି ସରକାରରେ ସାଇକେଲ ଦିଆଯାଇଛି, ତାକୁ ଡ୍ରେସ୍ ଦିଆଯାଇଛି, ଅଣ୍ଡା ଖାଇବାକୁ ଦିଆଯାଉଛି, ଡାଲି ଖାଇବାକୁ ଦିଆଯାଉଛି, ଖାଇବାର ବନ୍ଦୋବସ୍ତ କରାଯାଉଛି, ସେଗୁଡ଼ା ସବୁ ବନ୍ଦ କରାଯାଇ ବରଂ ସେଇ ପିଲାର ବାପକୁ ଯଦି ପ୍ରଶିକ୍ଷିତ କରାଯାଏ, ପ୍ରଶିକ୍ଷଣ ଦିଆଯାଏ, ତାକୁ ରୋଜଗାରକ୍ଷମ କରାଯାଏ, ତାହେଲେ ସିଏ ତ ତା ପିଲାକୁ ସାଇକେଲ ଦେଇପାରିବ, ତାହେଲେ ସରକାର କାହିଁକି ସାଇକେଲ ଦେବେ? ଏଇଟା ଉଚିତ ନୁହେଁ କି? ତେଣୁ ମୋ ମତରେ ବିଜେପି ସରକାର ଶିକ୍ଷାର ମାନଦଣ୍ଡ, ଶିକ୍ଷାର ଗୁରୁତ୍ୱ ନେଇ ଯଦି ଏହାର ଗୁଣାତ୍ମକ ମାନ ବିକାଶ କରିବା ପାଇଁ ଚାହାନ୍ତି, ତାହେଲେ ମୂଳରୁ ସେ ସଂଶୋଧନ ଆରମ୍ଭ ପ୍ରକ୍ରିୟାଟା ଆରମ୍ଭ
করতু শিক্ষা পিলাটি শিক্ষা পাইলা হাইস্কুল গলা কলেজ গলা প্রশিক্ষিত শিক্ষিত হেলা গ্রাজুয়েশন কমপ্লিট কলা তাপরে সে চাকরি উদ্দেশ্যে পৌঁছলা আমার সব চাকরি পে বিভিন্ন প্রকার সংস্থা রয়েছে ওপিএসসি রয়েছে ওএসএসএসসি রয়েছে ইউপিএসসি রয়েছে বিভিন্ন প্রকার প্রতিযোগিতামূলক সব পরীক্ষা রয়েছে আসিস্ট্যান্ট সেকশন অফিসর যাই গত কিছু দিন তলে যেতে হো হালা হেলা পিলা মানে হাইকোর্টর দ্বারাস্থ হলে ন্যায় পাইলে না হাই মানবর হাইকোর্ট বি ক্লিন চিট দিয়ে যাহা ওড়িশা সরকার করছেন সেটা ঠিক চারি লক্ষ পিলা ভিতর এগারশ চারি জন নিযুক্তি পাইলে যেমানকর যোগ্যতা অছি যেমানে যোগ্য সেমানে পাইলে না এহা দ্বারা শিক্ষার গুণাত্মক মান হ্রাস হেলা না বৃদ্ধি হেলা।